ରାଜ୍ୟରେ ଆଜିଠୁ ବଢିବ କରୋନା ଟେଷ୍ଟିଂ। ଦିନକୁ ହେବ 8000 ପରୀକ୍ଷା। ରାଜ୍ୟକୁ ଆସିବ 1 ଲକ୍ଷ ଟେଷ୍ଟିଂ କିଟ। କିଟ୍ ମାଧ୍ୟମରେ ହେବ 2000 ପରୀକ୍ଷା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ବନ୍ଦ ରହିଛି। ଦୋକାନ ବଜାର ଗାଡ଼ି ଚଳାଚଳ ଉପରେ କଟକଣା ପୂର୍ବଭଳି ଜାରି ରହିବ। ଅତ୍ୟାବଶ୍ୟକୀୟ ସେବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ। ଆଜିଠୁ ପୁରୀ ସେବାୟତଙ୍କର ହେବ କରୋନା ଟେଷ୍ଟ। 14 ଯାଏଁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର ହେବ ପରୀକ୍ଷା। ପୌରାଞ୍ଚଳରେ 32 ୱାର୍ଡରେ 64 ଟିମ୍ ଚାଲିଛି ହେଲ୍ଥ ସର୍ଭେ। ସେପଟେ 31 ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ପଡ଼ିବନି କ୍ୟାବିନ୍। ହୋମ୍ ଆଇସୋଲେସନ ପାଇଁ ବିଏମ୍ସିର ନୂଆ ଏସ୍ଓପି। ଏଚ୍ଆଇଭି କିମ୍ବା କ୍ୟାନ୍ସର ରୋଗୀ ହୋଇଥିଲେ ହୋମ୍ କ୍ୱାରେଣ୍ଟାଇନ୍ ମନା। 60 ବର୍ଷରୁ ଅଧିକ ବୟସ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ ଅନୁମତି ନିହାତି ଜରୁରୀ। ମାଲକାନଗିରିରେ ନ୍ୟାୟ ବାଟବଣା। ପୋଲିସ କ୍ୟାଣ୍ଟିନ୍ରେ ଆଦିବାସୀ ମହିଳା ଗଣଦୁଷ୍କର୍ମ ଘଟଣାର 2 ମାସ ପରେ ବି ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ବିଜେପିର ଅଭିଯୋଗ, ଘଟଣାକୁ ଚାପିବାକୁ ପୋଲିସ କରୁଛି ପ୍ରୟାସ। ବାବୁଙ୍କ ମାଫିଆ ପ୍ରେମ ମୋରଡ଼ାରେ ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ୍। ମାଲ ନେଇ ଚୁପ୍ ବସିଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ। ଅଧିକାରୀଙ୍କ ଛତ୍ର ଛାୟାରେ ବାହାର ରାଜ୍ୟକୁ ଚାଲାଣ ହେଉଛି ରାଜ୍ୟର ଖଣିଜ ସମ୍ପଦ। ମୟୂରଭଞ୍ଜ ଯଶୀପୁର ମନରେଗା ମହାଘୋଟାଲାରେ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିରେ ସମ୍ପୃକ୍ତ 2 ପିଓଙ୍କୁ ଗିରଫ କଲା ପୋଲିସ। ଏବେ ବି 23 ଅଭିଯୁକ୍ତ ଫେରା। ଠିକାଦାର, ସରପଞ୍ଚ ଓ ସରକାରୀ ବାବୁ ମିଶି ଲୁଟିଛନ୍ତି କୋଟି କୋଟି ଟଙ୍କା। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ। ଜିଆର୍ପି ପୋଲିସ ମାଗିଲା ଟ୍ରେନ୍ ବିବରଣୀ। ଖୋର୍ଦ୍ଧାରେ କଙ୍ଗାରୁ କୋର୍ଟ। ସାମାନ୍ୟ କଥାକୁ କେନ୍ଦ୍ର କରି ଗାଁ କମିଟିର କଠୋର ନିଷ୍ପତ୍ତି। 3 ମାସ ହେଲା ଏକଘରିଆ ଜୀବନ କାଟୁଛନ୍ତି 3 ପରିବାର। କେହି ପରିବାର ସହ କଥା ହେଲେ ଦେବାକୁ ପଡୁଛି ଜରିମାନା। ନ୍ୟାୟ ପାଇଁ ଏସ୍ପିଙ୍କୁ ଗୁହାରୀ।